ଜୀବନ ଏକ ରାସ୍ତା ହେଲେ ମଣିଷ ତାର ବାଟ ବି ରାସ୍ତାର ଆରମ୍ଭ ଜନ୍ମ ହେଲେ ଶେଷ ହୁଏ ମୃତ୍ୟୁ ହୋଇ। ଜୀବନ ବାଟରେ ଯେତେ ଚାଲିଲେ ବି ବାଟ ସରେ ନାହିଁ। ସ୍ୱପ୍ନ ହାତରେ ଯେତେ ସ୍ୱପ୍ନ ଦେଖିଲେ ବି ସତ ହୁଏ ନାହିଁ। ବେଳେ ବେଳେ ଲାଗେ ଆକାଶକୁ ଛୁଇଁ ଯିବି କି, ଆଉ ବେଳେ ବେଳେ ଲାଗେ ମାଟିରେ ମିଶିଯିବି କି। ଦୁନିଆଟା ଭାରି ଅଜବ, ନିଜ ଉପରେ ବି ବିଶ୍ୱାସ ହୁଏନି। କେତେବେଳେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବି କି। ପାଦରେ ଚାଲୁଥିବା ଖାଲି ରାସ୍ତା ନୁହଁ, ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଆମ ପାଇଁ ଗୋଟେ ଗୋଟେ ରାସ୍ତା। କିଏ ଭଲ ବାଟରେ ଯାଏ ତ କିଏ ଖରାପରେ। ଆମକୁ ଯାହା ଭଲ ଲାଗିଥାଏ ଆମେ ତାହା କରିଥାଉ। କେବେ ବୁଝନ୍ତି ନାହିଁ କୋଉଟା ଭଲ ଆଉ କୋଉଟା ଖରାପ। ଯେତେବେଳେ ଆମେ ଅନୁଭବ କରନ୍ତି ସେତେବେଳେ ଆମେ ଭଲ ବାଟ ଯିବାକୁ ଚେଷ୍ଟା କରନ୍ତି, ପରେ ବହୁତ ପସ୍ତାଇଥାନ୍ତି।